ଯଦି ଆପଣଙ୍କୁ ଏଇ ଗରମରେ କିଛି ଖାଇବାକୁ ରୁଚୁ ନାହିଁ, ତାହେଲେ ଥରେ ମୋ ଷ୍ଟାଇଲରେ ଏମିତି ଦହି ଭେଣ୍ଡି ତିଆରି କରନ୍ତୁ। ଦେଖିବେ, ଭାତ ଏକଦମ ଡବଲ ଖାଇବେ। ଭେଣ୍ଡି ନ ଖାଉଥିବା ଲୋକ ବି ମାଗି ମାଗିକି ଖାଇବେ। ଦେଖିକି ତ ନିଶ୍ଚୟ ଜାଣିପାରୁଥିବେ ଭେଣ୍ଡି ରେସିପିଟା କେମିତି ହେଇଥିବ। ତ ଚାଲନ୍ତୁ, ଡେରି ନ କରି ରେସିପିକୁ ଷ୍ଟାର୍ଟ କରିବା। ମୁଁ ଏଠି କିଛି ଭେଣ୍ଡି ନେଇଛି, କଅଁଳି କଅଁଳି ଭେଣ୍ଡି। ତାପରେ ତାର ଡେମ୍ଫକୁ କାଟିଦେବେ ଆଉ ତାର ଅଗକୁ କାଟିଦେବେ। କାଟି ଦେଇକି ପିସ୍ ପିସ୍ କରିକି କାଟି ନେବେ। ଆପଣ ଯେତିକି ଯେତିକି ବଡ଼ ଚାହୁଁଛନ୍ତି, ସେତିକି ସେତିକି ବଡ଼ ବଡ଼ ପିସ୍ କରି କାଟିବେ। ନହେଲେ ମୁଁ ଯେମିତି ସାଇଜ୍ ନେଇଛି, ସେମିତି ସାଇଜ୍ ନେବେ। ଦହି ଭେଣ୍ଡି ପାଇଁ ଭଲ ରହିବ। ଅଧିକ ଛୋଟ କଲେ ଭଲ ଲାଗିବନି କି ଅଧିକ ବଡ଼ କଲେନି। ଏମିତି ମିଡ଼ିୟମ୍ ସାଇଜ୍ରେ ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେବେ। ଆଉ ହଁ, ଭେଣ୍ଡି କାଟିବା ପୂର୍ବରୁ ତାକୁ ଧୋଇ ନେଇଥିବେ। ଧୋଇ ସାରିଲା ପରେ ଭେଣ୍ଡିକୁ କାଟିବେ। କାଟି ସାରିକି କେବେ ବି ଭେଣ୍ଡିକୁ ପାଣିରେ ପକାଇକି ଧୋଇବେନି। ଭେଣ୍ଡି କାଟି ସାରିଲା ପରେ ଏବେ ଚାଲନ୍ତୁ ଦେଖିବା ଦହି ଭେଣ୍ଡି ପାଇଁ ଆମର ଆଉ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଯେମିତିକି ମୁଁ ଏଠି ନେଇଛି ପୁରା ଫ୍ରେଶ୍ ଦହି ନେଇଛି, ଜମାରୁ ବି ଖଟା ହେଇନାହିଁ। ତା ସହିତ ନେଇଛି ଭୃଷୁଙ୍ଗା ପତ୍ର, ପଞ୍ଚ ଫୁଟଣ, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ଦୁଇଟା। ଏବେ ଆମେ ଗ୍ୟାସରେ କଢ଼େଇରେ ତେଲ ଦେଇକି ତାକୁ ଗରମ କରିନେବା। ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ ଯେଉଁ ଭେଣ୍ଡି କାଟିକି ରଖିଥିଲେ, ତାକୁ ଆମେ ସବୁ ଭେଣ୍ଡିକୁ ଦେଇକି ତାକୁ ସବୁ ଭାଜିଦେବା। ହାଲକା ଟିକେ ସ୍ୱାଦ ଅନୁଯାୟୀ ଲୁଣ ଦେବେ ଆଉ ତା ସହିତ ହଳଦୀ ଯଦି ଚାହିଁବେ ଦେବେ, ନହେଲେ ନ ଦେଇ ବି ଚଳିବ। ତାପରେ ଭେଣ୍ଡିକୁ ଏପଟ ସେପଟ କରିକି ପୁରା ହାଲକା ଟିକେ ବ୍ରାଉନ୍ କଲର୍ ଆସିବା ଯାଏ ତାକୁ ଟିକେ ଭାଜି ନେବେ। ଭଲ ଭାବେ ଭେଣ୍ଡିକୁ ଭାଜିକି ପୁରା ମଉଳେଇ ନେବେ। ଏବେ ତ ଭେଣ୍ଡି ଆମର ଭାଜି ହେଇଗଲା। ଏବେ ତାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ଦହିକୁ ପ୍ରିପେୟାର କରିବା। ଏଠି ଯେଉଁ ମୁଁ ଦହି ନେଇଥିଲି, ଏବେ ଆମେ ଦହିରେ ଦେବା, ଆଡ଼୍ କରିବା ସ୍ୱାଦ ଅନୁଯାୟୀ ଚିନି। ଆପଣ ଯେତିକି ମିଠା ଖାଇବା ପସନ୍ଦ କରନ୍ତି, ସେତିକି ଚିନି ଆଡ଼୍ କରିବେ ଆଉ ତା ସହିତ ଅଳ୍ପ ଟିକେ ଲୁଣ। ଲୁଣ ଚିନି ଦେଇ ସାରିଲା ପରେ ଆମେ ସେଥିରେ ଦେବା ଜଷ୍ଟ ଟିକେ ପାଣି ଦେବା। ବେଶୀ ପାଣି ଦେବେନି, ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବେ ମିଶାଇ ନେବେ। ଏପଟେ ଚିନି ଦହିରେ ଭଲ ଭାବେ ମିଶିବା ଭିତରେ ଆମେ ଏବେ ତା ଛୁଙ୍କ ପ୍ରସ୍ତୁତ କରିନେବା। କଢ଼େଇରେ ତେଲ ବସାଇ ତେଲକୁ ଗରମ କରିନେବା। ସେଥିରେ ପଞ୍ଚଫୁଟଣ, ଜିରା, ସୋରିଷ, ଶୁଖିଲା ଲଙ୍କା ସବୁକୁ ଦେଇଦେବା। ତା ସହିତ ଭୃଷଙ୍ଗ ପତ୍ର ଦେଇକି ତାକୁ ଭଲ ଭାବେ ଭାଜି ନେବା। ଆଉ ତାପରେ ସେଥିରେ ଦେବା ଟିକେ ଲଙ୍କା ପାଉଡ଼ର। ଆପଣ ଯଦି ରାଗ ଖାଉଥିବେ, ଅଧିକ ଦେବେ, ନହେଲେ ଜଷ୍ଟ ଟିକେ ଦେବେ, ଯାହାଦ୍ୱାରା କଲର୍ ଭଲ ଆସିବ। ତାକୁ ଭଲ ଭାବେ ଭାଜି ନେବା। ଭାଜି ସାରିଲା ପରେ ଏବେ ଆମେ ତାକୁ ଯେଉଁ ଗ୍ୟାସ୍କୁ ବନ୍ଦ କରିକି ଯେଉଁ ଦହି ଯେଉଁ ବନେଇଥିଲେ, ଏବେ ସେ ଛୁଙ୍କକୁ ସବୁ ନେଇକି ଦହିରେ ଢାଳିଦେବା। ଛୁଙ୍କକୁ ଦହିରେ ଦେଇ ସାରିଲା ପରେ ତାକୁ ଭଲ ଭାବେ ଦହି ସହିତ ମିଶାଇ ନେବା। ଏବେ ଆମର ତ ଦହି ଭଲ ଭାବେ ପୁରା ରେଡ଼ି ହେଲା। ଦେଖିପାରୁଥିବେ ଦହିଟା କେତେ ସୁନ୍ଦର ଲାଗୁଛି। ଏବେ ଆମେ ସେଥିରେ ଆଡ଼୍ କରିବା ଭେଣ୍ଡି। ଦେଖିପାରୁଥିବେ, ଦହି ମୋର ବେଶୀ ପାଣିଆ ହେଇନାହିଁ, ବହଳିଆ ରହିଛି। ପୁରା ପାଣିଆ କଲେ ଭଲ ଲାଗିବନି, ଏମିତି ବହଳିଆ ରଖିଲେ ଭଲ ଲାଗିବ। ଦହିରେ ଏବେ ଭେଣ୍ଡିକୁ ଆଡ଼୍ କରିଦେବା। ଭେଣ୍ଡିକୁ ଆଡ଼୍ କରିସାରିଲା ପରେ ତାକୁ ପୁଣି ଭଲ ଭାବେ ଦହି ସହିତ ମିଶାଇ ନେବା। ଏବେ ରେଡ଼ି ହେଇଗଲା ଆମର ଦହି ଭେଣ୍ଡି। ଦେଖିକି ତ ନିଶ୍ଚୟ ଜାଣିପାରୁଥିବେ ଦହି ଭେଣ୍ଡିଟା କେତେ ସ୍ୱାଦିଷ୍ଟ ହେଇଥିବ। ଯଦି ଏଇ ଗରମରେ ଆପଣଙ୍କୁ କିଛି ଖାଇବାକୁ ରୁଚୁନି, ତାହେଲେ ଥରେ ନିଶ୍ଚୟ ଏହି ଦହି ଭେଣ୍ଡିକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ମୋତେ ଜଣାଇବେ ଆପଣଙ୍କୁ ରେସିପିଟା କେମିତି ଲାଗିଲା। ଛୁଆଠୁ ନେଇ ବଡ଼ ଯାଏ ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରୋଷେଇ ଭିଡ଼ିଓରେ।